ବଲାଙ୍ଗୀର ଜିଲ୍ଲାର ଏହି ଗାଁରେ ଦିନେ ଦେଖିବାକୁ ମିଳୁଥିଲା ଜଳକଷ୍ଟ। ଆଜି କିନ୍ତୁ ବଦଳି ଯାଇଛି ସେ ଚିତ୍ର। ଘରର ଛାତ ଉପରେ ତିଆରି ହୋଇଛି ପାଣି ଟାଙ୍କି, ସଂଯୋଜିତ ହୋଇଛି ପାଇପ, ପାଇପରୁ ଝରୁଛି ଛଅ ଜଣିଆ ମହିଳା ଦଳଙ୍କ ପରିଶ୍ରମର ଅମୃତର ଝର, ମିଳୁଛି ଅନବରତ ପାଣି। ଘର ପାଖରେ ପିଇବା ପାଣି ପହଞ୍ଚି ଯାଇଥିବାରୁ ସେମାନେ ଏବେ ଭାରି ଖୁସି। ଆମେ ଆଗଲି ଚୁଆଁକେ ଯାଉଥିନୁ, ଚୁଆଁକେ ଯାଉଥିନୁ, ବହୁତ ଅସୁବିଧା ହେଉଥିଲା, ଏବେ ବହୁତ ସୁବିଧା ହେଉଛି। ଘରେ ପାଣି ପାଇପାରୁଛୁ ଆର୍ ଘରେ ବ୍ୟବହାର କରୁଛୁ। ପାଣି ଲାଗି ଆଗ ବହୁତ ଅସୁବିଧା ହେଉଥିଲା ଆଜ୍ଞା, ଯେବେଠୁ ଅଧିକାର ମାଇକ୍ରୋ ଫାଇନାନ୍ସ ଆସିଛେ ସେଦିନୁ ଆମେ ଭଲରେ ଚଳୁଛୁ। ଗଧା ପଧା ବି ଘରେ ହେଇପାରୁଛେ, ଲେଟ୍ରିନ୍ ବାଥରୁମ୍ ସବୁ ୟୁଜ୍ କରିପାରୁଛୁ, ଗାଧବାର ପାଧବାର ସାଙ୍ଗେ ସାଙ୍ଗେ ପନିପରିବାର ବି କରିପାରୁଛୁ। ଏଇଟା ଜଣକ 20,000 ଟଙ୍କା ଦେଇଥିଲେ, ଛଅ ଜଣକୁ 120,000 ଟଙ୍କା। ଆଗ ନଲକୁଆଁକେ ଯାଇକରି ଘଣ୍ଟେ ଅଧା ଘଣ୍ଟା ଯୁଗବାର ଲାଗି ପଡ଼ୁଥିଲା, ଏଥର ଏଇଟା ଯେବେଠୁ ଅଧିକାର ଫାଇନାନ୍ସ ଆସିଛେ ସଂସ୍ଥା ଏବେ ବହୁତ ଖୁସିରେ ଅଛୁ। ଏହି ଛଅ ଜଣ ମହିଳା ଗଢ଼ିଛନ୍ତି ଏକ ଦଳ, ଦଳର ନାଁ ଦେଇଛନ୍ତି ମୁସ୍କାନ ଜଏଣ୍ଟ ଲାଇବିଲିଟି ଗ୍ରୁପ ବା ଜେଏଲ୍ଜି। ଏହି ଦଳର ପ୍ରତ୍ୟେକ ସଦସ୍ୟଙ୍କୁ ଅଧିକାର ମାଇକ୍ରୋ ଫାଇନାନ୍ସ ସଂସ୍ଥା ପକ୍ଷରୁ 20,000 ଟଙ୍କା ଲେଖାଏଁ ଲୋନ୍ ପ୍ରଦାନ କରାଯାଇଛି। ଏହି ଋଣ ଟଙ୍କାକୁ ବିନିଯୋଗ କରି ସେମାନେ ଏକ ବୋରୱେଲ୍ ନିର୍ମାଣ କରିଛନ୍ତି। ଦିନେ ଆମକୁ ପାଣି ପାଇଁ ନଳକୂଅ ମୂଳେ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ପାଣି ପାଇଁ ବର୍ବାଦ ହେଉଥିଲା ସମୟ, ଏବେ ଆମେ ଋଣ ଆଣି ପାଣି ସୁବିଧା କରିପାରିଛୁ ବୋଲି କହିଛନ୍ତି ଏହି ଦଳର ସଦସ୍ୟ। ନଳକୂଅକୁ ଯାଇକରି ଘଣ୍ଟା ଘଣ୍ଟା ଅଧା ଘଣ୍ଟା ଯାଇକରି ଅଟକୁଥିଲୁ, ପାଣି ପାଇନି ପାରୁଥିଲୁ, ଇହାଦେ ସବୁ ସୁବିଧା ହେଲା ଘରେ, ଲେଟ୍ରିନ୍ ବାଥରୁମ୍ ବି ଘରେ ସବୁ ସୁବିଧା ହେଲା, ଗାଧବାର ପାଧବାର ବି ସବୁ ସୁବିଧା ହେଲା। ଏବେ ପାନ୍ ବଢ଼ିଆ ପଉଛୁ, ଆଗ ଅସୁବିଧାରେ ଥିଲୁ, ଚୁଆଁକେ ବି ଯାଉଥିଲୁ, କୋଲଚୁଆଁନ ଯାଇକରି ଘଣ୍ଟା ଘଣ୍ଟା ବି ଯୁଗୁଥିଲୁ, ଏବେ ଯେନ୍ ଦିନୁ ପାନ୍ ପାଇଲୁନ ସେଦିନ ବାରି ଆଡ଼େ ବି ଚାଷ ବାଡ଼ି କରିପାରୁଛୁ, ଲେଟ୍ରିନ୍ ବାଥରୁମ୍କେ ବି ସଫା କରିକରି ରଖିପାରୁଛୁ, ଆର୍ ବ୍ୟବହାର ବି କରିପାରୁଛୁ, ଆର୍ ଏବେ ଭଲରେ ଚଲୁଛୁଁ, ପାନି ଆର୍ ଅସୁବିଧା ନାଇଁ ହେବାର୍ନ। ଫାଇନାନ୍ସଟା 6 ଜଣକେ ଦେଇଥିଲେ 20,000 ଟଙ୍କା, ଆରୁ 120,000 ଟଙ୍କା 6 ଜଣକେ ଏଇଟା ସବୁ ସେଥିରେ ବ୍ୟବହାର କଲୁ। ଏହି ଗାଁରେ ଆଗରୁ ଜଳ ପାଇଁ ଲୋକେ ଅନେକ ଯନ୍ତ୍ରଣା ଭୋଗୁଥିଲେ, ଏ ସମ୍ପର୍କରେ ଆଲୋଚନା ପରେ 6 ଜଣିଆ ଏକ ଜେଏଲ୍ଜି ଗଢ଼ାଗଲା। ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବା ପରେ ଗାଁରେ ଆରମ୍ଭ ହେଲା କମ୍ୟୁନିଟି ବୋରୱେଲ୍ ପ୍ରକଳ୍ପ। ଏବେ ମହିଳାମାନେ ଦ୍ୱାର ମୁହଁରେ ସମ୍ମାନର ସହିତ ଜଳ ପାଉଛନ୍ତି ବୋଲି କହିଛନ୍ତି ଅଧିକାରର ପ୍ରତିନିଧି ପ୍ରଦୀପ୍ତ ମହାନ୍ତି। ଯେତେବେଳେ ଆମେ ଗାଁ ଯାଗାରେ ବୁଲି ଦେଖିଲୁ, ମାଆମାନେ ବହୁତ ଅସୁବିଧାରେ ଚଳୁଥିଲେ, ମାନେ 24 ଘଣ୍ଟିଆ ସେମାନଙ୍କ ପାଖରେ ପାଣି ନଥିଲା, ପାଣି ସେମାନେ ପାଇପାରୁନଥିଲେ, ହାଇଜିନିକ କଣ୍ଡିସନ ବହୁତ ପୁଅର ଥିଲା ସେମାନଙ୍କର। ସେମାନେ କ'ଣ କଲେ, ଆମଠୁ ଲୋନ୍ ଆକାରରେ ନେଲେ, ଗୋଟେ ଗୋଟେ ମାଆ 20,000 ଟଙ୍କା ହିସାବରେ ନେଇକି 120,000 ଟଙ୍କା ବଜେଟ୍ କରି ସେମାନେ ଗୋଟିଏ କମ୍ୟୁନିଟି ବୋରୱେଲ୍ ଏଷ୍ଟାବ୍ଲିଶ୍ କଲେ। ତାପରେ ସେମାନେ ବର୍ତ୍ତମାନ 24 ଘଣ୍ଟିଆ ପାଣି ପାଇପାରୁଛନ୍ତି, ସେମାନେ ବର୍ତ୍ତମାନ ସମୟ ବହୁତ ବଞ୍ଚୁଛି, ବାହାରକୁ ଯାଇପାରୁ ଯିବାକୁ ପଡ଼ୁନି, ଆଉ ସେମାନଙ୍କର ରୋଗ ବେମାରୀ ବିଭିନ୍ନ ଯେଉଁ ସ୍କିନ୍ ଡିଜିଜ୍ ଡିସେଣ୍ଟ୍ରି ଏସବୁ ଯାକ କମିଛି ବର୍ତ୍ତମାନ। ଜଳକଷ୍ଟ ଥିବା ଗୋଟିଏ ଗାଁର ଚିତ୍ରକୁ ବଦଳାଇ ଦେଇଥିବା ଏହି 6 ମହିଳାଙ୍କୁ ଏବେ ସ୍ଥାନୀୟ ଅଞ୍ଚଳରେ ମିଳୁଛି ଢେର ପ୍ରଶଂସା। ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।